ପୁଣି ସେଇ ସେମ୍ କଥା, ଫୋନ୍ ଆସିଲା, ମ୍ୟାଡ଼ାମ୍ ଗୋଟେ ପ୍ରୋଗ୍ରାମ୍ ଅଛି। ମୁଁ କହିଲି ଆଜ୍ଞା କୁହନ୍ତୁ, କେତେ ତାରିଖ ପ୍ରୋଗ୍ରାମ୍? ମୋ ବଜେଟ୍ ଏତିକି। ମୋତେ କହିଲେ ନାଇଁ ମ୍ୟାଡ଼ାମ୍, ଆମେ ଆପଣଙ୍କୁ କଲ୍ କରିଛୁ କେବଳ ସମ୍ବୋଧିତ କରିବା ପାଇଁ, ପ୍ରୋଗ୍ରାମ୍ ପାଇଁ ନୁହେଁ। ଆଉ 5,000 ଟଙ୍କାଟେ ପେମେଣ୍ଟ ଦେବୁ, ଆସନ୍ତୁ। ମୁଁ କ'ଣ କହିବି, ମୋ ପାଟିର ଭାଷା ବାହାରିଲାନି। ମୁଁ ବର୍ତ୍ତମାନ କହୁଛି, ତୁମମାନଙ୍କର ବାଳ ସମ୍ମାନ ରାଣୀ ପଣ୍ଡାକୁ ଦରକାର ନାହିଁ ଆଜ୍ଞା। ରାଣୀ ପଣ୍ଡା ଭଳି ବେଦ ବେଶ୍ୟା ରାଣ୍ଡି ନାରୀ ଜାତିର କଳଙ୍କର ଆଖ୍ୟା ପାଇଥିବା ଝିଅଟିକୁ ଆପଣ ଏତେ ସମ୍ମାନ ଦେବା ପାଇଁ, ସମ୍ମାନିତ କରିବା ପାଇଁ ଏତେ ବ୍ୟାକୁଳ କାହିଁକି? ପୁଣି ଥରେ କହି ରଖୁଛି, ମାଗଣା ପ୍ରୋଗ୍ରାମ ପାଇଁ କେଉଁ ଶଳା ଫୋନ୍ କରିବନି, କରିବ ମା ଭଉଣୀ ନେଇ ସୋଦିବି। ମୋ ବଜେଟ୍ ଦେଇପାରିବନି, ମୋତେ ଡାକନି। ମାଗଣାଟାରେ ଆମେ ତୁମକୁ ସମ୍ମାନ କରିବୁ। ରାଣୀ ପଣ୍ଡାର ସମ୍ମାନ ଅଲରେଡ଼ି ଚାଲିଯାଇଛି। ରାଣୀ ପଣ୍ଡାର ସମ୍ମାନ ଓଡ଼ିଶାରେ ଆଉ କେହି ଫେରାଇ ପାରିବେ ନାହିଁ, ତେଣୁ ଏ ବାଳ ସମ୍ମାନର ନାଁ କହି ଫୋନ୍ କରନି ମୋତେ, କି ମୋ ମୁଣ୍ଡଟାକୁ ଟେନସନ୍ କରନି। ନମସ୍କାର। ସବୁବେଳେ ରାଣୀ ପଣ୍ଡା ସତ କଥା କହେ ବୋଲି ସମସ୍ତଙ୍କର ଜାଗାରେ ବାଜେ, ଆଜି ବି ସେମିତି ଗୋଟେ କଥା କହିବି, ସମସ୍ତଙ୍କର ଜାଗାରେ ବାଜିବ, ବାଜିଲେ ବାଳ ମୋର କିଛି ଫରକ ପଡ଼ିବନି। ଆଜ୍ଞା, ମୁଁ ଗୋଟେ କଳାକାର, ମୁଁ ମଞ୍ଚ ଉପରେ କଳା ପରିବେଷଣ କଲେ ମୁଁ ନିଜେ ଚଳିବି, ନିଜେ ବଞ୍ଚିବି, ନିଜ ପରିବାର ପ୍ରତିପୋଷଣ କରିବି, କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବି, ମୋର ନିଜର ପର୍ସନାଲ୍ ପ୍ରୋବ୍ଲେମ୍ ଗୁଡ଼ାଏ ବହୁତ ସାରା ଅଛି, ମୁଁ ତାକୁ ସଲ୍ଭ କରିବି। ମୁଁ ଦେଖୁଛି ଏଇ ଏଇ ଭିତରେ ମୋତେ ବହୁତ ସାରା ପ୍ରୋଗ୍ରାମ୍ ଆସିଲାଣି, ପ୍ରାୟ ପ୍ରୋଗ୍ରାମ୍ ଲୋକ କହୁଛନ୍ତି ଆଉ ମ୍ୟାଡ଼ାମ୍ ଆସୁନାହାନ୍ତି, ଆମେ ଟିକିଏ ତୁମକୁ ସମ୍ବୋଧିତ କରିବୁ ଆଉ ଆସି ଟିକିଏ ହାତ ହଲେଇ ପଳେଇବେ। ଆଜ୍ଞା, ମୁଁ କ'ଣ ମାଗଣା ପ୍ରୋଗ୍ରାମ୍ କରିବି ଯାଇକି? ତମ ମୁହଁରେ ଏମିତି ମାଗଣା ପ୍ରୋଗ୍ରାମ୍ କଲାବେଳେ ଆର୍ଟିଷ୍ଟମାନେ ତମ ମୁହଁରେ ମୁତି ଦେଉଛନ୍ତି। ମୁଁ ଗୋଟେ କଳାକାର, ମୋର ପ୍ରାପ୍ୟ ପାରିଶ୍ରମିକ ନେଇକି ମୁଁ ମଞ୍ଚ ଉପରେ କଳା ପରିବେଷଣ କରିବି ଆଜ୍ଞା? ମୁଁ ନେତା କି ମନ୍ତ୍ରୀ, ମୁଁ କି ମୁଁ ଇଏ ବଡ଼ଲୋକିଆ ଲୋକ ନୁହେଁ, ମୋର ଟଲର ଚାଲିନି ଆଜ୍ଞା, ଯେ ମୁଁ ମାଗଣା ପ୍ରୋଗ୍ରାମ୍ କରିବି। ଯେଉଁମାନଙ୍କୁ ରାଣୀ ପଣ୍ଡାକୁ ପ୍ରୋଗ୍ରାମ୍ ଡାକିବାର ଅଛି ଆଜ୍ଞା, ମୋର ପ୍ରାପ୍ୟ ଦେଇକି ମୋତେ ପ୍ରୋଗ୍ରାମ୍ ଡାକନ୍ତୁ, ମାଗଣା ପ୍ରୋଗ୍ରାମ୍ ପାଇଁ ମା ଆଜ୍ଞା କେହି ଫୋନ୍ କରିବନି, ମୁଁ କହିଦେଲି। ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ, ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ